ଆୟଭର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମ ଓପିଏଚ୍ସିର ଉପପ୍ରବନ୍ଧକ ଇଞ୍ଜିନିୟର ପ୍ରତାପ ସାମଲ। ଭିଜିଲାନ୍ସର 10ଟି ଟିମ୍ ପ୍ରତାପଙ୍କ ସରକାରୀ ବାସଭବନ, ଭୁବନେଶ୍ୱର ଘର, ପୈତୃକ ଘର ସମେତ ସମ୍ପର୍କୀୟଙ୍କ ଘରେ ଏକକାଳୀନ ଛାପା ମାରିଛି। ଭୁବନେଶ୍ୱର, ବାଲେଶ୍ୱର ଏବଂ ଭଦ୍ରକ ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ N6 416ରେ ଥିବା ପ୍ରତାପଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିବା ବେଳେ ଛାତ ଉପରେ ଥିବା ଏକ ପେଟି ଭିତରୁ 30 ଲକ୍ଷ ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ରେଡ୍ ବେଳେ ପ୍ରତାପଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଜଳକା ହୋଇଯାଇଛି ଭିଜିଲାନ୍ସ। ଭୁବନେଶ୍ୱରରେ ଥିବା ଘର, ଅଫିସ, ବାଲେଶ୍ୱର ସିମୁଳିଆ ହରିପୁରରେ ଥିବା ପୈତୃକ ଘର, ସମ୍ପର୍କୀୟଙ୍କ ଘର ସମେତ ଭଦ୍ରକ ବାସୁଦେବପୁରରେ ଏକକାଳୀନ ଚଢ଼ାଉ ଚାଲିଛି। କେବଳ ଭୁବନେଶ୍ୱରରେ ପ୍ରତାପଙ୍କର କୋଟି କୋଟି ଟଙ୍କାର 5ଟି ବହୁତଳ କୋଠା ରହିଛି। ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ 6 ମହଲା ବିଲ୍ଡିଂ, ନୟାପଲ୍ଲୀରେ 3 ମହଲା କୋଠା, ଖଣ୍ଡଗିରି ସରକନ୍ତରାରେ 1 ମହଲା ଘର ଏବଂ ଜୟଦେବ ବିହାର ନରେନ୍ଦ୍ର ଭିଲା ଆପାର୍ଟମେଣ୍ଟରେ 1 ଫ୍ଲାଟ୍ ଠାବ ହୋଇଛି। ସେହିପରି ଭୁବନେଶ୍ୱର ଗୋଠପାଟଣାରେ ସ୍ତ୍ରୀ ସସ୍ମିତା ସାମଲଙ୍କ ନାଁରେ ରହିଛି 5 ମହଲା କୋଠା। ଭଦ୍ରକ ବାସୁଦେବପୁର ବାଲିସାହିରେ 3 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, ବାଲେଶ୍ୱର ସିମୁଳିଆ ହରିପୁରରେ ପୈତୃକ ଘରେ ଛାପା ମାରିଛି ଭିଜିଲାନ୍ସ। ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଡିଏସ୍ପି ଏବଂ 7 ଜଣ ଆଇଏସି ରେଡ୍ରେ ସାମିଲ ହୋଇଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ପ୍ରତାପଙ୍କର 11ଟି ବ୍ୟାଙ୍କ ଆକାଉଣ୍ଟ, 38,09,000 ଟଙ୍କା, ଅଧ କେଜି ସୁନା, ଦାମୀ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଏଥିସହ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏକାଧିକ ପ୍ଲଟ୍ ଏବଂ ବ୍ୟାଙ୍କ ଲକର୍ ଠାବ ହୋଇଛି। ଗୋଠପାଟଣାରେ ପତ୍ନୀଙ୍କ ନାଁରେ 20,000 ବର୍ଗଫୁଟ ଜମିରେ ହୋଇଥିବା 5 ମହଲା କୋଠା ଏବଂ ଜମିର ମୂଲ୍ୟ 3,98,60,000 ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କୋଟିପତି ଅଧିକାରୀ, ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଓପିଏସ୍ସିର ଉପପ୍ରବନ୍ଧକ ଇଞ୍ଜିନିୟର ପ୍ରତାପ ସାମଲ। ଭିଜିଲାନ୍ସର 10ଟି ଟିମ୍ ପ୍ରତାପଙ୍କ ସରକାରୀ ବାସଭବନ, ଭୁବନେଶ୍ୱର ଘର, ପୈତୃକ ଘର ସମେତ ସମ୍ପର୍କୀୟଙ୍କ ଘରେ ଏକକାଳୀନ ଛାପା ମାରିଛି ଏବଂ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଉଛି। 10ଟି ଟିମ୍ ଏଥିରେ ନିୟୋଜିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଫର୍ଷ୍ଟ ଭିଜୁଆଲ News18 ଓଡ଼ିଆରେ ରେଡ୍ କରିବା ଭିତରେ ପୁଳା ପୁଳା ଟଙ୍କା ଏବଂ ଏତେ ଅଚଳାଚଳ ସମ୍ପତ୍ତି ବର୍ତ୍ତମାନ ଠାବ ହୋଇଛି ପ୍ରତାପଙ୍କ ନାଁରେ ଯାହା ସବୁ ରହିଛି। ଭୁବନେଶ୍ୱରରେ ପ୍ରତାପଙ୍କର କୋଟି କୋଟି ଟଙ୍କାର କେବଳ 5ଟି ବହୁତଳ କୋଠା ଅଛି ଏବଂ ତା ସହିତ ଭୁବନେଶ୍ୱର ଗୋଠପାଟଣାରେ ସ୍ତ୍ରୀ ସସ୍ମିତା ସାମଲଙ୍କ ନାଁରେ ମଧ୍ୟ 5 ମହଲା କୋଠା ଅଛି। ତେବେ ବର୍ତ୍ତମାନ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି ଏବଂ 5 ଜଣ ଡିଏସ୍ପି, 7 ଜଣ ଆଇଏସି ରେଡ୍ରେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ପ୍ରତାପଙ୍କର 11ଟି ବ୍ୟାଙ୍କ ଆକାଉଣ୍ଟ ରହିଛି, 38,12,900 ଟଙ୍କା, ଅଧ କେଜି ସୁନା, ଦାମୀ ଗାଡ଼ି ଠାବ ହୋଇଛି ଏବଂ ଏକାଧିକ ପ୍ଲଟ୍ ରହିଛି, ବ୍ୟାଙ୍କ ଲକର ମଧ୍ୟ ଠାବ ହୋଇଛି। ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ ଭିଜୁଆଲ ଦେଖି ଭିଜିଲାନ୍ସ ମଧ୍ୟ ଟେରା ହୋଇଯାଇଥିବ ନିଶ୍ଚୟ। ଏତେ ମାତ୍ରାରେ ସମ୍ପତ୍ତି, ଏତେ ମାତ୍ରାରେ ଟଙ୍କା ମଧ୍ୟ ଠାବ ହେବା କଣ କେମିତି ଅନୁମାନ କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ ପରବର୍ତ୍ତୀ ସମୟରେ? ଦେଖନ୍ତୁ, ଯେଉଁ ସିଧାସଳଖ ଆମେ ଚିତ୍ର ଦେଖାଉଛେ, ତାଙ୍କ ଘର ଭିତରୁ 38,12,900 ଟଙ୍କା ଠାବ କଲାଣି ଭିଜିଲାନ୍ସ ବିଭାଗ। ବିଶେଷ କରି ଏତେ ଟଙ୍କା ସେ କେଉଁଠୁ ଆଣିଲେ, କିଭଳି ଭାବରେ ପାଖରେ ରଖିଥିଲେ, ତାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଥିବା ସମୟରେ ଏସବୁ ଟଙ୍କାକୁ ଏବେ ଭିଜିଲାନ୍ସ ପକ୍ଷରୁ ଠାବ କରାଯାଇଛି। ଟଙ୍କା ଏବେ ଗଣତି ଚାଲିଛି, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁ ଟଙ୍କା ଜବତ ହୋଇଛି ତାଙ୍କ ଘରୁ, ଅର୍ଥାତ୍ ଯେଉଁ ଟଙ୍କାକୁ ଜବତ କରିଛି ଭିଜିଲାନ୍ସ, ସେ ଟଙ୍କାକୁ ଏବେ ଗଣୁଛି, କିନ୍ତୁ ଯାହା ଜଣାପଡ଼ୁଛି 38 ଲକ୍ଷରୁ ଅଧିକ ଟଙ୍କା ଏବେ ସୁଦ୍ଧା ଠାବ କଲାଣି ଭିଜିଲାନ୍ସ ବିଭାଗ। ବିଶେଷ କରି ଯେତେବେଳେ ଭିଜିଲାନ୍ସ ଆଜି ସକାଳ 5ଟା ସମୟରେ ତାଙ୍କ ଘରେ ରେଡ୍ କରିଥିଲା, ସେତେବେଳେ ସେ ଏକ କାର୍ଟୁନରେ 22 ଲକ୍ଷ ଟଙ୍କା ସେ ଛାତ ଉପରକୁ ଫିଙ୍ଗି ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମାରାଥନ୍ ଜେରା କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଟଙ୍କା ସେ ସାମ୍ନାକୁ ଆଣିଥିଲେ ଓ ଏବେ ଯାହା ସାମ୍ନାକୁ ଆସିଛି ତାଙ୍କ ଘରୁ, ଯେଉଁ ଭିଜିଲାନ୍ସ ଆମେ ଯେଉଁ ଚିତ୍ର ଦେଖାଉଛେ, 38,12,900 ଟଙ୍କା ଠାବ କଲାଣି ଭିଜିଲାନ୍ସ ବିଭାଗ। ଆଉ ଏ ଟଙ୍କାର ହିସାବ ମାଗୁଛି ଭିଜିଲାନ୍ସ, ଏତେ ଟଙ୍କା ସେ କେଉଁଠୁ ଆଣିଲେ, କେଉଁ ବାବଦକୁ ପାଖରେ ରଖିଥିଲେ, କାହିଁକି ପାଖରେ ରଖିଥିଲେ, ସେସବୁ ତଥ୍ୟ ଭିଜିଲାନ୍ସ ଏବେ ହିସାବ ମାଗୁଛି। ଗୋଟିଏ ପଟେ ଆମେ କହିବା, ଭୁବନେଶ୍ୱରରେ 5ଟି ଘର, ତା ସହିତ ମୋଟାମୋଟି 12ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ଚଢ଼ାଉ ଯେତେବେଳେ 6 ଘଣ୍ଟା ପୁରିନି, ସେତେବେଳେ ତାଙ୍କ ଘରୁ ଜବତ ହେଲାଣି 38,12,900 ଟଙ୍କା। ଆପଣ ଜାଣିଥିବେ ତ,
ପ୍ରତାପ କୁମାର ସାମଲ ଏବଂ ବିଶେଷ କରି ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା ଏବଂ ତାଙ୍କର ଇନକମ୍ ସୋର୍ସ ଯଦି ଆମେ କହିବା ଯାହା ତଥ୍ୟ ମିଳିଛି ଯେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ୱେଲଫେୟାର ଯେଉଁ ସବୁ କାମ ଆସେ ସେ କାମକୁ ସେ ଯାହାକୁ ଯେଉଁ ଟେଣ୍ଡର ହୁଏ ସେ ଟେଣ୍ଡରକୁ ଯେଉଁମାନେ ପାଆନ୍ତି ତାଙ୍କଠାରୁ ସେ ବୋନସ ଆଣନ୍ତି ଏବଂ ତାଙ୍କଠାରୁ ସେ ପରସେଣ୍ଟେଜ ନିଅନ୍ତି ତେଣୁ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଥିଲା ସେ ଭୁବନେଶ୍ୱରରେ 2019 ମସିହାରୁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଅଫିସରେ ଚାକିରି କରୁଥିଲେ ଏବଂ ବିଶେଷ କରି 2 ବର୍ଷ ହେଲାଣି ଯେଉଁ ସବୁ ଠିକା କାମ ଚାଲିଛି ଯେଉଁ ସବୁ ଟେଣ୍ଡର ଚାଲିଛି ସେ ଟେଣ୍ଡରକୁ ସେ ଜାଲିଆତି କରୁଥିବା ନେଇ ମଧ୍ୟ ଖବର ପାଇ ମିଳିଛି ତେଣୁ ତାକୁ ଆଧାର କରି ଭିଜିଲାନ୍ସ ଏବେ ଆଜି ସକାଳୁ ଏକକାଳୀନ 12 ସ୍ଥାନରେ ଚଢ଼ାଉ କରିଛି ଏବଂ ଚଢ଼ାଉ ବେଳେ ଯେଉଁ ସମ୍ପତ୍ତି ମିଳିଛି ତାଙ୍କ ଘରୁ ସେ ସବୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି ଭିଜିଲାନ୍ସ ବିଶେଷ କରି ଏତେ ଟଙ୍କା ସେ କେଉଁଠୁ ଆଣିଲେ ଗୋଟିଏ ପଟେ ପ୍ରତାପ ସମସ୍ତ ତଥ୍ୟ ଭିଜିଲାନ୍ସ ଆଗରେ ଦେଇପାରୁନାହାନ୍ତି ବିଶେଷ କରି ଯେଉଁ ଟଙ୍କା ଠାବ ହୋଇଛି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି ଯେଉଁ ସମ୍ପତ୍ତି ଠାବ ହୋଇଛି ଏସବୁ ସମ୍ପତ୍ତି ସେ କେଉଁଠୁ ଟଙ୍କା ଆଣି କଲେ ତାର ହିସାବ ମଧ୍ୟ ସେ ଦେଇପାରୁନାହାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପଟେ ରେଡ଼ର 6 ଘଣ୍ଟା ପୁରିନି ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି ତାକୁ ଦେଖି କେଉଁଠି ନା କେଉଁଠି ଟେରା ହୋଇଗଲାଣି ଭିଜିଲାନ୍ସ ତେବେ ଲଗାତାର ଆମେ ଚିତ୍ର ଦେଖାଉଛେ ପ୍ରତାପଙ୍କ ଘରୁ ଯେଉଁ ଟଙ୍କା ଜବତ ହୋଇଛି 38 ଲକ୍ଷ ଟଙ୍କା ସେ ସବୁର ହିସାବ ଏବେ ମାଗୁଛି ଭିଜିଲାନ୍ସ ଏହା ସହିତ 1988 ଅଗଷ୍ଟ 14 ଯଦି କହିବା ତାହେଲେ ତାଙ୍କର କରିୟର ଆରମ୍ଭ ହୋଇଥିଲା ଯଦି ମୂଳ କଥାକୁ ଆସିବା ତାହେଲେ ଜୁନିୟର ଇଞ୍ଜିନିୟର ଭାବେ ସେ ନିଯୁକ୍ତ ପାଇଥିଲେ ଏବଂ 1995 ପର୍ଯ୍ୟନ୍ତ ଏଷ୍ଟିମେଟର ଭାବେ ଭୁବନେଶ୍ୱର କାର୍ଯ୍ୟ କରିଥିଲେ ପ୍ରତାପ ଏବଂ 1995 ପର୍ଯ୍ୟନ୍ତ ଯେଉଁ ଡ୍ୟୁରେସନ୍ ରହିଲା ଯେଉଁ ଟାଇମ୍ ଲିମିଟ୍ ରହିଲା ଯେଉଁ ଦୀର୍ଘ ସମୟ ରହିଲା ସେ ସମୟର ହୁଏତ ସେ ସଦୁପଯୋଗ କରିଥାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ 2013 ଯେତେବେଳେ ଡେପୁଟି ମ୍ୟାନେଜର ଭାବେ ପଦୋନ୍ନତି ପାଇଲେ କଟକ ରାଉରକେଲା ବଲାଙ୍ଗୀର କେନ୍ଦୁଝର ଏବଂ ପୁଣି ଥରେ 2019 ପୁଣି ଥରେ ବ୍ୟାକ୍ କଲେ ଯେତେବେଳେ ଭୁବନେଶ୍ୱରକୁ ଏହି ଅଚଳାଚଳ ସମ୍ପତ୍ତି ଠୁଳ କରିବାରେ ଲାଗି ପଡ଼ିଲେ ସେହି ସମୟ ଭିତରେ ନିଶ୍ଚିତ ଭାବରେ ଏବେ ସୁଦ୍ଧା ଯାହା ଜଣାପଡ଼ିଛି ପ୍ରତାପ କୁମାର ସାମଲ ଯେଉଁ ଯେଉଁ ସ୍ଥାନରେ ପୂର୍ବରୁ ଚାକିରି କରିଥିଲେ ଯଦିଓ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 1988 ସେ ଜୁନିୟର ଇଞ୍ଜିନିୟର ଭାବରେ ଚାକିରି ଆରମ୍ଭ କରିଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ 2013 ସେ ଡେପୁଟି ମ୍ୟାନେଜର ହୋଇଥିଲେ ଏବଂ 2013 2021 ପର୍ଯ୍ୟନ୍ତ ସେ ଯେଉଁ ସବୁ ସ୍ଥାନମାନଙ୍କରେ ଚାକିରି କରିଥିଲେ ବିଶେଷ କରି ରାଉରକେଲା ବଲାଙ୍ଗୀର କେନ୍ଦୁଝର ଏବଂ କଟକ ଏବଂ ଭୁବନେଶ୍ୱର ଏସବୁ ସ୍ଥାନମାନଙ୍କରେ ସେ ଚାକିରି କରିଥିଲେ ସେସବୁ ଚାକିରି କ୍ଷେତ୍ରରେ ସେ କ'ଣ ଅନିୟମିତତା କରିଛନ୍ତି ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ ହୋଇଛି ଏହା ସହିତ ତାଙ୍କ ଘରୁ 11 ବ୍ୟାଙ୍କ ପାସ୍ବୁକ୍ ମଧ୍ୟ ଜବତ ହେଲାଣି ଏବଂ ଯେଉଁ ପାସ୍ବୁକ୍ ଜବତ ହୋଇଛି ତାହାର ଟଙ୍କା ଟ୍ରାନ୍ଜାକ୍ସନ୍ର ମଧ୍ୟ ଏବେ ହିସାବ କରୁଛି ଭିଜିଲାନ୍ସ ବିଶେଷ କରି କାହା ଆକାଉଣ୍ଟରୁ କେତେ ଟଙ୍କା ଯାଇଛି କେଉଁ ବାବଦକୁ ଆସିଛି ଏବଂ ବିଶେଷ କରି ସବୁଠୁ ଫୋକସ୍ ଦିଆହେଉଛି ସେ ଓଡ଼ିଶା ହାଉସିଂ ବୋର୍ଡ଼ କର୍ପୋରେସନ୍ର ଯେଉଁ ରହିଛି ଟେଣ୍ଡର ରହିଛି ସେ ଟେଣ୍ଡରକୁ ସେ ଜାଲିଆତି କରିଥିବାର ମଧ୍ୟ ଅଭିଯୋଗ ହୋଇଛି ତେଣୁ କେଉଁମାନେ ଟେଣ୍ଡର ନେଇଛନ୍ତି କେବେଠାରୁ ଟେଣ୍ଡର ନେଇଛନ୍ତି କେତେ କୋଟି ଟଙ୍କାର କାମ ପାଇଁ ଇଏ କେତେ ଟଙ୍କା ପରସେଣ୍ଟେଜ ପାଆନ୍ତି ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଗୋଟିଏ ପଟେ ଦୀପକ ଇଏ କୁବେରଙ୍କର ବର୍ତ୍ତମାନ ଅଚଳାଚଳ ସମ୍ପତ୍ତିର ମାପ ଲଗାଇବାକୁ ଚେଷ୍ଟା କରୁଛି ଭିଜିଲାନ୍ସ ହୁଏତ ଏହା ପ୍ରଥମ ଘଟଣା ହେବ ଯାହାକି ଏତେ ବଡ଼ ସମ୍ପତ୍ତି ଏବଂ ଏତେ ଅଚଳାଚଳ ସମ୍ପତ୍ତିର ଇଏ ମାଲିକ ରହୁଛନ୍ତି ଏବଂ ଏହି ଘଟଣାରେ ଯଦି ଯିବା ଆଗକୁ ତାହେଲେ କୁହାଯାଉଛି କି ଭୁବନେଶ୍ୱର ଅନ୍ୟ କିଛି ସ୍ଥାନରେ ବି ଏକାଧିକ ପ୍ଲଟ୍ ରହୁଛି ଏକାଧିକ ସମ୍ପତ୍ତି ମଧ୍ୟ ରହୁଛି ଫ୍ଲାଟ୍ ମଧ୍ୟ ରହୁଛି ତ ସେସବୁର ଏଷ୍ଟିମେଟ୍ କ'ଣ କେମିତି ଆରମ୍ଭ କରାଯିବ ଭିଜିଲାନ୍ସ ତରଫରୁ ଦେଖନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ବାବୁ ପ୍ରତାପଙ୍କର ଭୁବନେଶ୍ୱରରେ କେବଳ 5 ଘର ରହିଛି ସାମାନ୍ୟ ଘର ନୁହଁ କେଉଁଠି 4 ମହଲା ଘର କେଉଁଠି 6 ମହଲା ଘର କେଉଁଠି ସ୍ତ୍ରୀ ନାମରେ ମଧ୍ୟ ଘର ଏପରିକି ଭଦ୍ରକର ବାସୁଦେବପୁରରେ ଏକ ଆପାର୍ଟମେଣ୍ଟ ମଧ୍ୟ ସେ କରିଛନ୍ତି ତେଣୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ ତାଙ୍କର ଇନକମ୍ ସୋର୍ସ ଜଣେ ସରକାରୀ କର୍ମଚାରୀ ଚାକିରିଆ ଚାକିରି ଟଙ୍କା ବ୍ୟତୀତ ତାଙ୍କର ଇନକମ୍ ସୋର୍ସ ଆଉ କ'ଣ ଥିଲା ତାକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି ଏବଂ ଯେଉଁ କଥା ଆପଣ କହୁଥିଲେ ତାଙ୍କର ଯେଉଁ ଘର ଠାବ ହୋଇଛି ଭୁବନେଶ୍ୱର ନୟାପଲ୍ଲୀ N6 416 ନମ୍ବର ପ୍ଲଟ୍ରେ ଘର ରହିଛି ତା ସହିତ ଯଦେବ ବିହାରରେ 1 6 ମହଲା ଘର ରହିଛି ଖଣ୍ଡଗିରି ସରକନ୍ତାରେ 1 1 ମହଲା ଘର ରହିଛି ଯଦେବ ବିହାରରେ 1 ଆପାର୍ଟମେଣ୍ଟ 1 ଫ୍ଲାଟ୍ ରହିଛି ଭଦ୍ରକ ବାସୁଦେବପୁରରେ 3 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ରହିଛି ହରିପୁର ବାଲେଶ୍ୱରରେ ପୈତୃକ ଘର ଓଡ଼ିଶା ହାଉସିଂ ପୋଲିସ ହାଉସିଂ ବୋର୍ଡ ଚାଲିଛି ତା ସହିତ ସବୁଠୁ ବଡ଼ କଥା ହେଉଛି ଗୋଠପାଟରେ ଥିବା ପ୍ରତାପ ତାଙ୍କ ସ୍ତ୍ରୀଙ୍କ ନାମରେ 1 5 ମହଲା ଘର
ସେ ତିଆରି କରିଛନ୍ତି କିମ୍ବା କିଣିଛନ୍ତି, ଯେଉଁ ଘରର ମୂଲ୍ୟ ହେଉଛି 3,25,60,000 ଟଙ୍କା, ଇଏ ସାମାନ୍ୟ କଥା ନୁହେଁ। ତାଙ୍କ ସ୍ତ୍ରୀ ନାମରେ ଯେଉଁ ଘରଟି କିଣା ହୋଇଛି ତାର ଦାମ ହେଉଛି 3,25,60,000 ଟଙ୍କା। ଜଣେ ଇଞ୍ଜିନିୟର କିଭଳି ଭାବରେ ଏତେ କୋଟିର ମାଲିକ ହେଲେ, ତାଙ୍କ ଇନକମ୍ ସୋର୍ସ କ'ଣ ଥିଲା? କେବଳ ଗୋଟିଏ ଫ୍ଲାଟ ଠାବ ହୋଇଛି, ଗୋଟିଏ ଘର ଠାବ ହୋଇଛି ନା ଆଉ କିଛି ବି ଲିଙ୍କ ବାହାରିଲାଣି ଭିଜିଲାନ୍ସ ତରଫରୁ? ଦେଖନ୍ତୁ, ଭିଜିଲାନ୍ସ ଯେତିକି ଖୋଲୁଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ କୁହାଯାଉଥିଲା 10 ସ୍ଥାନ ରେଡ୍ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଳୁ ଖୋଳୁ ଖୋଳୁ ମହାଦେହ ଭଳି ଅନେକ କିଛି ସମ୍ପତ୍ତି ବାହାରିଲାଣି। ତେଣୁ ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ସ୍ତ୍ରୀ ନାମରେ ଗୋଟିଏ ଘର ଗୋଠପାଟରେ ଠାବ ହୋଇଛି, 5 ମହଲା ଘର, ଦାମ ହେଉଛି 3,00,000,000 ଟଙ୍କା। ଆହୁରି ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକାଧିକ ପ୍ଲଟର ମଧ୍ୟ କାଗଜପତ୍ର ଠାବ ହୋଇଛି। ତେବେ ସେସବୁ ପ୍ଲଟ କାହା ନାଁରେ ଅଛି ଯଦିଓ ତାହା ସ୍ପଷ୍ଟ ହୋଇନି, ତଥାପି ତାଙ୍କର ସମ୍ପର୍କୀୟ ତାଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ ଥାଇପାରେ। କାହିଁକିନା ଜଣେ ସରକାରୀ କର୍ମଚାରୀ ଏତେ ସମ୍ପତ୍ତି କରିଛନ୍ତି, ତେଣୁ ଯେଉଁମାନଙ୍କ ନାଁରେ ସେ ସମ୍ପତ୍ତି କରିଛନ୍ତି, ପରିବାର ଲୋକ ହୁଅନ୍ତୁ କିମ୍ବା ତାଙ୍କ ସମ୍ପର୍କୀୟ, ଯେଉଁମାନଙ୍କ ନାଁରେ ତାଙ୍କ ସମ୍ପତ୍ତି କରିଛନ୍ତି, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ। ଏହା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଏ ସରକାରୀ ବାବୁ ଜଣକ, ବାବୁ ପ୍ରତାପ, ଯେଉଁ ଇନକମ୍ ସୋର୍ସ ଥିଲା କିମ୍ବା ଯେଉଁ ତାଙ୍କର ଯେଉଁ ଟଙ୍କା ଟ୍ରାନଜାକ୍ସନର ମାଧ୍ୟମ ଥିଲା, କାହା କାହା ଜରିଆରେ ସେ ଟଙ୍କା ନେଉଥିଲେ, କିଭଳି ନେଉଥିଲେ, ତାକୁ ନେଇ ମଧ୍ୟ ବିଶେଷ କରି ଅଧିକ ଗୁରୁତ୍ୱ ଦେଇଛି ଭିଜିଲାନ୍ସ। ଏହାର ମଧ୍ୟରେ ଜଣେ ସାକ୍ଷୀକୁ ମଧ୍ୟ ପଚରାଉଚରା କରୁଛି ଭିଜିଲାନ୍ସ, ଯେଉଁ ସାକ୍ଷୀ ପୁରା ଘଟଣା, ଯେଉଁ ପ୍ରତାପ କାହା ପାଖରୁ ଟଙ୍କା ନିଅନ୍ତି, କିଭଳି ଟଙ୍କା ନିଅନ୍ତି, ଆଉଟ୍ ଅଫ୍ ଇନକମ୍ ସୋର୍ସ କ'ଣ ଥିଲା, ଏସବୁର ସମସ୍ତ ତଥ୍ୟ ଭିଜିଲାନ୍ସକୁ ଦେଉଛନ୍ତି ସର୍ବୃତ ସାକ୍ଷୀ। ତେଣୁ ଯେଉଁ ଚିତ୍ର ଆମେ ଲଗାତାର ଦେଖାଉଛେ ଯେ ଭିଜିଲାନ୍ସ ତାଙ୍କ ଘରେ ଯେଉଁ ଠାବ କରିଛି 38,00,000 ଟଙ୍କା, ଇଏ ଛୋଟିଆ ଏମାଉଣ୍ଟ ନୁହଁ, 38,00,000 ଟଙ୍କାର ହିସାବ ମଗାଉଥିଲା ବେଳେ ଏବେ ଯେଉଁ ଆମେ ଦେଖୁ ଚିତ୍ର, ଯେଉଁ କାଗଜପତ୍ର ବ୍ୟାଙ୍କ ଆକାଉଣ୍ଟ ଜବତ ହେଲାଣି, ସେ ସବୁକୁ ସେ କେଉଁଠୁ ଆଣିଲେ ତାକୁ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି ଏବଂ ପୁରା ଘଟଣା ଆମେ ଦେଖାଉଛେ, ପୁରା ଘଟଣା ଆମେ ଦେଖାଉଛେ। ଆଚ୍ଛା ଦୀପକ, ଆଉ ଗୋଟେ କଥା, ଯଦି କିଏ ଚୋରି କରେ କିମ୍ବା ଯଦି କିଏ ସମ୍ପତ୍ତି ଠୁଳ କରେ, ସେମାନେ ପ୍ରାୟ ଚେଷ୍ଟା କରନ୍ତି ଧରା ନ ପଡ଼ିବାକୁ ଏବଂ ଏମିତି ଏମିତି ସ୍ଥାନରେ ଘର କରିଥାନ୍ତି, ହୁଏତ ପରବର୍ତ୍ତୀ ସମୟରେ ଛାନଭିନ୍ ସମୟରେ ହିଁ ସାମ୍ନାକୁ ଆସେ। କିନ୍ତୁ ଯଦି ମେନ୍ ଲୋକେସନ ଗୁଡ଼ିଏ ଦେଖିବା, ଯେମିତି ହେଲା ଆପଣଙ୍କର ନୟାପଲ୍ଲୀରେ 3 ମହଲା କୋଠା ହେଲା, ଜୟଦେବିହାର ଛକ ନିକଟରେ 6 ମହଲା ବିଲ୍ଡିଂ ହେଲା, ଖଣ୍ଡଗିରି ସରକନ୍ତରାରେ ଘର ହେଲା, ଗୋଠପାଟଣାରେ ଘର ହେଲା, ପ୍ରାଇମ ଲୋକେସନ ଚୁଜ୍ କରିଛନ୍ତି ଏବଂ ବହୁତ ଆଗରୁ ହୁଏତ କେଳେଙ୍କାରୀ ସହିତ ସେ ସମ୍ପୃକ୍ତ ଥିବେ କିମ୍ବା ସମ୍ପତ୍ତି ଠୁଳ କରିବାର ଲାଗି ପଡ଼ିଥିବେ, ଯାହାର ଟେର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିଲା ଭିଜିଲାନ୍ସକୁ। ନିହାତି ଭାବରେ ଆମେ କହିବା, 1988 ଚାକିରି ଜୀବନ ଆରମ୍ଭ କରିଥିଲେ ପ୍ରତାପ କୁମାର ସାମଲ। ତେଣୁ 88 ସେ ଯେଉଁ ଯେଉଁ ସବୁ ସ୍ଥାନରେ ଚାକିରି କରିଥିଲେ, ସେ ସବୁ ସ୍ଥାନମାନଙ୍କରେ ଯେଉଁ ପୋଷ୍ଟ ଥିଲେ, ସେଠି ଚାକିରି କ୍ଷେତ୍ରରେ କ'ଣ ଦୁର୍ନୀତି କରିଛନ୍ତି ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ କରୁଛି। ଏବଂ ଆଉ ଏକ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା ଯେ ଭିଜିଲାନ୍ସ ପକ୍ଷରୁ ଯେଉଁ ତଥ୍ୟ ମିଳିଛି, ସକାଳୁ ଯେତେବେଳେ ଘରେ ରେଡ୍ ହୋଇଥିଲା, ସେତେବେଳେ ଘର ପାଖ ଥିବା ଛାତକୁ ସେ 22,00,000 ଟଙ୍କା ଫିଙ୍ଗି ଦେଇଥିଲେ। ତେଣୁ ଭିଜିଲାନ୍ସ ଆସିବାର ଖବର ପାଇବା ପରେ ସେ 22,00,000 ଟଙ୍କା ଛାତକୁ ଫିଙ୍ଗିଥିଲେ। ଏବଂ ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ତାଙ୍କ ଇନକମ୍ ସୋର୍ସ ଯଦି କହିବା, ସେ 1988 ଏବେ ପର୍ଯ୍ୟନ୍ତ ଯେଉଁ ସବୁ ସ୍ଥାନରେ ଚାକିରି କରିଛନ୍ତି, ସେସବୁ ସ୍ଥାନମାନଙ୍କୁ ଅଧିକ ଫୋକସ୍ ଦେଇଛି ଭିଜିଲାନ୍ସ। ଯେଉଁଠି ଚାକିରି କରିଛନ୍ତି ସେଠି କିଭଳି ଭାବରେ ଦୁର୍ନୀତି ହୋଇଛି ଏବଂ ଏ ଜଣେ ଦୁର୍ନୀତିଖୋର ଅଫିସର କିଭଳି ଭାବରେ 40,00,000 ଟଙ୍କାର ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଥିଲା ବେଳେ ଏବେ ତାଙ୍କ ଭିଜିଲାନ୍ସର ଟାର୍ଗେଟ୍ ଅଛନ୍ତି ଯେ ସମ୍ପର୍କୀୟ, ଅର୍ଥାତ୍ ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ଯେଉଁମାନଙ୍କ ନାଁରେ ସେ ସମ୍ପତ୍ତି କରିଛନ୍ତି, ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ କୋଟିପତି ହେଲେ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ ପ୍ରକାଶ କରୁଛି ଭିଜିଲାନ୍ସ। ତେଣୁ ଆମେ ଦର୍ଶକମାନଙ୍କୁ ଲଗାତାର ଦେଖାଉଛେ ଯେଉଁ ଘରେ ଆଜି ଭିଜିଲାନ୍ସର 2 ଟିମ୍, ଏ ଘରେ ଭିଜିଲାନ୍ସର 2 ଟିମ୍ ଆଜି ଖୋଳତାଡ଼ କରିଥିଲା, ଯେଉଁ ଟଙ୍କା ମିଳିଛି, ଯେଉଁ ସମ୍ପତ୍ତି ମିଳିଛି, ସେ ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି, ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ଏତେ କୋଟି ସମ୍ପତ୍ତିର ମାଲିକ ହେଲେ, ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, କେବଳ ସେ ଯେଉଁ ଟେଣ୍ଡରରେ ଯେଉଁ ଜାଲିଆତି ନା ଆଉ କିଛି ଥିଲା, ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଥିଲା ବେଳେ ତାଙ୍କ ସ୍ତ୍ରୀଙ୍କ ନାମରେ ଯେଉଁ 5
ହେଲା ଘର ମିଳିଛି ଏ ଗଠପାଟଳାରେ, ଏ ଘରଟି ସେ କେବେ କିଣିଥିଲେ ଏବଂ କେଉଁଠୁ ଟଙ୍କା ଆଣି କିଣିଥିଲେ ତା'ର ମଧ୍ୟ ଏବେ ହିସାବ ମାଗୁଛି ଭିଜିଲାନ୍ସ। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡ଼ିଛି ଭିଜିଲାନ୍ସକୁ ସେ ସମସ୍ତ ତଥ୍ୟ ଦେଇପାରୁନାହାନ୍ତି। ଆପଣ ଦେଖୁଥିବେ ଯେଉଁ ଗାଡ଼ି ରହିଛି, ଏ ଯେଉଁ ଗାଡ଼ି ରହିଛି ଏ ଗାଡ଼ିକୁ ମଧ୍ୟ ଭିଜିଲାନ୍ସ ଠାବ କରିଛି। ହେଉଛି କ୍ରେଟା ଗାଡ଼ି, ଯେଉଁ ଗାଡ଼ିକୁ ଭିଜିଲାନ୍ସ ଏବେ ଠାବ କରିସାରିଛି। କେବଳ ଗୋଟିଏ ଗାଡ଼ି ନାହିଁ, ଅନେକ ସ୍ଥାନରେ ଯାକ ଅନେକ ଗାଡ଼ି ମଧ୍ୟ ଥିବାର ସନ୍ଦେହ କରାଯାଉଛି। ତେଣୁ ଗୋଟିଏ ପଟେ ଭିଜିଲାନ୍ସ ଯେତିକି ଖୋଳତାଡ଼ କରୁଛି, ନୂଆ ନୂଆ ତଥ୍ୟ ସେତେବେଳେ ସାମ୍ନାକୁ ଆସୁଛି, ଠିକ୍ ଏଭଳି ସମୟରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ତୁରନ୍ତ ପରିସରଭୁକ୍ତ କରିବ। କାହିଁକି କରିବ? ଯେହେତୁ ପ୍ରତାପ ନିଜ ନାଁରେ ନକରି ନିଜର ସମ୍ପର୍କୀୟ ନିଜ ପରିବାରଙ୍କ ନାଁରେ ଏସବୁ ସମ୍ପତ୍ତିକୁ ସେ କରିଥିଲେ। ଜଣେ ସରକାରୀ ଅଧିକାରୀ, ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ କୋଟିପତି ହେଲେ ତା'ର ହିସାବ ମାଗୁଥିଲା ବେଳେ ଅନ୍ୟପଟେ ନୂଆ ନୂଆ ତଥ୍ୟ, ନୂଆ ନୂଆ ସମ୍ପତ୍ତି ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଆଚ୍ଛା ଦୀପକ, ଏକକାଳୀନ ଯେହେତୁ 11 ସ୍ଥାନ ରେଡ୍ କରାଯାଉଛି, 10 ଟିମ୍ ଏଥିରେ ନିୟୋଜିତ ଅଛନ୍ତି, ଅନ୍ୟ ଯେଉଁ ସବୁ ସ୍ଥାନ ରହିଲା ଭଦ୍ରକ ହେଉ କିମ୍ବା ଅନ୍ୟ ଯେଉଁ ସବୁ ବାଲେଶ୍ୱର ସ୍ଥାନ ରହିଲା, ଏସବୁ ସ୍ଥାନରୁ କିଛି ସୂଚନା ଆସିଲାଣି କି ଭିଜିଲାନ୍ସ ଟିମ୍କୁ କି କେତେ ପରିମାଣର ପାଖାପାଖି ସେମାନଙ୍କ ପାଖରେ ଆୟବର୍ଭୂତ ସମ୍ପତ୍ତି ଠାବ ନେଇକି ଖବର ଅଛି? ଦେଖନ୍ତୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର 5 ସ୍ଥାନରେ ତାଙ୍କର ଘର ଅଛି। ପୁଣି ଯେଉଁ ରାଜଧାନୀର ଛାତି କୁହାଯାଏ, ଛାତି ଉପରେ ମାନେ ଉଚ୍ଚ ବଡ଼ ବଡ଼ ଘର ହୋଇଛି, ତେଣୁ ସେସବୁ କେବଳ ଗୋଟିଏ ଘରେ ତାଙ୍କ ପରିବାର ରୁହନ୍ତି, ଆଉ 4 ଘରେ ସେ ଭଡ଼ା ଦେଇଛନ୍ତି। 6 ଘର, 5 ଘର, ଆପାର୍ଟମେଣ୍ଟ ଏସବୁକୁ ସେ ନିଜେ କିଣି ଘରକୁ ଭଡ଼ା କରିଦେଇଛନ୍ତି। ତେଣୁ ସମସ୍ତ କାଗଜପତ୍ର, କେବଳ ଯେଉଁ ଘର ରହିଛି, ଏ ଘର ଏବଂ ତାଙ୍କର ଅଫିସ, ଏ 2 ସ୍ଥାନରୁ ସମସ୍ତ କାଗଜପତ୍ର ଠାବ ହୋଇଛି। ଆପଣ ଯେଉଁ କଥା କହୁଥିଲେ ଭଦ୍ରକରେ ଚାଲିଛି, ଯାଞ୍ଚ ଚାଲିଛି, ରେଡ୍ ହେଉଛି, ବାଲେଶ୍ୱର ରେଡ୍ ହେଉଛି, ସେସବୁ ସ୍ଥାନରେ ଭିଜିଲାନ୍ସ ଏବେ ବି ଚଢ଼ାଉ କରୁଛି, ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ସେ 11 ସ୍ଥାନରେ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ତରଫରୁ ଏବଂ 10 ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି, କିନ୍ତୁ କୋଟିପତି କୁବେର ବର୍ତ୍ତମାନ ଧରା ପଡ଼ିଛନ୍ତି, ଯେ କି ଦୀର୍ଘ ବର୍ଷ ଧରି ଏମିତି ଆୟବର୍ଭୂତ ସମ୍ପତ୍ତି ଠୁଳ କରି ଚାଲିଥିଲେ। ହୁଏତ ସନ୍ଧ୍ୟା ସୁଦ୍ଧା ଆମକୁ ସଠିକ୍ ସୂଚନା ମିଳିଯିବ ଭିଜିଲାନ୍ସ ଟିମ୍ ତରଫରୁ, ମୋଟ ଉପରେ କେତେ ପରିମାଣର ସମ୍ପତ୍ତି, କେତେ ପରିମାଣର ଟଙ୍କା ଜବତ ହୋଇଛି ବର୍ତ୍ତମାନ ଏଇ ପ୍ରତାପ ସାମଲ, ଇଞ୍ଜିନିୟର ପ୍ରତାପ ସାମଲଙ୍କ ନିକଟରୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ତେବେ ଯଦି ଆପଣଙ୍କୁ ତାଙ୍କର ସର୍ଭିସ କ୍ୟାରିୟର ବିଷୟରେ ଟିକେ ସୂଚନା ଦେବାକୁ ଚାହିଁବୁ, 1987 ଭଦ୍ରକ ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂରୁ ସିଭିଲରେ ଡିପ୍ଲୋମା ସାରିବା ପରେ 1988 ଅଗଷ୍ଟ 14 ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନ ମୁଖ୍ୟାଳୟ ଭୁବନେଶ୍ୱରରେ ଜୁନିୟର ଇଞ୍ଜିନିୟର ଭାବେ ନିଯୁକ୍ତି ପାଇଥିଲେ ପ୍ରତାପ। 1995 ପର୍ଯ୍ୟନ୍ତ ଏଷ୍ଟିମେଟର ଭାବେ ଭୁବନେଶ୍ୱରରେ ସେ କାର୍ଯ୍ୟ କରିଥିଲେ, ଏହାପରେ କେନ୍ଦ୍ରାପଡ଼ା ଏବଂ ଦେବଗଡ଼ରେ କାର୍ଯ୍ୟ କରିଥିଲେ। ତେବେ 2013 କଥା ଯଦି କହିବା, 2013 ଡେପୁଟି ମ୍ୟାନେଜର ଭାବେ ପଦୋନ୍ନତି ପାଇବା ପରେ ପ୍ରତାପ ରାଉରକେଲା, ବଲାଙ୍ଗୀର, କେନ୍ଦୁଝର ଏବଂ କଟକରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ 2019 ପୁଣି ଥରେ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ହୋଇ ଆସିଲେ ଏବଂ ସେଠାରେ ଏପର୍ଯ୍ୟନ୍ତ ହିଁ କାର୍ଯ୍ୟ କରୁଛନ୍ତି ପ୍ରତାପ।